କେମିତି ଅଛନ୍ତି? ଆଉ ଗୋଟେ ବିସ୍କୁଟ ପ୍ୟାକେଟ ଗୋଟେ ଦେବେ 10 ଟଙ୍କା ଖାଇବାକୁ। ମିକ୍ସଚର ବିସ୍କୁଟ ଦିଅନ୍ତୁ 10 ଟଙ୍କା। ମନ ଭଲ ନାହିଁ ବୋଧେ? ମନ ଭଲ ଅଛି, ଅନ୍ୟ ମନସ୍କ କହୁଛନ୍ତି ଟେନସନ ଅଛି ଆଉ। ଆଚ୍ଛା କ'ଣ ଏମିତି ଟେନସନ ଅଛନ୍ତି? ଟେନସନ ଅଛି, ଦୋକାନ ସ୍ଥିତି ପୁରା ଖରାପ ହେଇଯାଇଛି ସେଥିପାଇଁ ଆଉ। ସ୍ଥିତି ଦୋକାନ ଭଲ ଏଇଥିପାଇଁ ନାହିଁ ଆଉ। ଏକ କଥା ହେଉଛି କରୋନା ପାଇଁ ଦୋକାନ ସ୍ଥିତି ଭଲ ନାହିଁ। ଆଉ ଦ୍ୱିତୀୟ କଥା ଘର ଭଡ଼ା ବି ଦେଇତେ ପଡ଼ିବ, ଘର ଭଡ଼ା ପାଇଁ ପଇସା ନାହିଁ। ଦୋକାନ ଯିଏ ମାଲିକ ଯିଏ ସେ ବର୍ତ୍ତମାନ ପଇସା ନେଇକି ଆସିବ, ଆଉ ପଇସା ନାହିଁ, ସେଇ ଟେନସନ୍ରେ ଟିକେ ଅଛି ଆଉ। ହଉ ଠିକ୍ ଅଛି, ମାଲିକ ଆସନ୍ତୁ, ଆମର ଏଠି ମିଶିକି ଆମର ଏଠି ଭାଇମାନେ ଅଛନ୍ତି, ତ ମିଶିକି ବୁଝିବା କ'ଣ ପରିସ୍ଥିତି କ'ଣ ହେଇଛି କ'ଣ ନାହିଁ ଆଉ ବୁଝିବା କ'ଣ ହେଉଛି କ'ଣ ନାହିଁ ଆଉ ଭାଇମାନେ କ'ଣ କେମିତି କ'ଣ ଆସୁଛନ୍ତି। ଏ ତ ନମ୍ବର ଆସିଲାଣି ଆଉ। ହଉ ହେଟା କରିଦିଅ। ହଉ ଭାଇ ଭଲ ସବୁ? ହଁ ଭଲ। ନମସ୍କାର। ନା ଆପଣଙ୍କୁ ବି ଏଇନା ଡକା ହେଇଥାନ୍ତା ଫୋନ କରିକି। ସେ ଭାଇଙ୍କର କ'ଣ ହେଇଛି କି? ଏମିତି ଟିକେ ଅସୁବିଧା, ଟେନସନ୍ ଅଛି ପଇସା ଦେବା ପାଇଁ ଘର ଭଡ଼ା। ସେ ଘର ମାଲିକ ଜାଣିନାହିଁ ଯେ କରୋନା ଟାଇମ୍ ବର୍ତ୍ତମାନ କିଛି ଦିନ ସମୟ ଦେବା ଦରକାର। ସେ ଘର ମାଲିକ ଜାଣିନାହିଁ, ଆସୁ ସେ ଘର ମାଲିକ ଦେଖିବା କଥା ହେବା ଆଉ କ'ଣ ହେଇକି ତା ସହିତ ଆଉ। ହଁ ଠିକ୍ ଅଛି, ଆଉ ଦେଖିବ ଆଉ। ସେ କଥା କାଟିଦେବ, ଆଉ କିଛି ଦିନ ସମୟ ଦେବା ଦରକାର। ସମସ୍ତଙ୍କ ସୁବିଧା ଅସୁବିଧା ବି ବୁଝିବା ଦରକାର। ବାରିକ ବାବୁ ଅଛନ୍ତି ଦୋକାନରେ? ଦିଅ ଟଙ୍କାଟା ଦିଅ। ଆଚ୍ଛା ଏଇ ଦୋକାନ ମାଲିକ? ନମସ୍କାର ଆଜ୍ଞା। ନମସ୍କାର ଆଜ୍ଞା। ହଁ ନମସ୍କାର ନମସ୍କାର। ଆଜ୍ଞା ଦିଅନ୍ତୁ ବାରିକ ବାବୁ ଟଙ୍କାଟା ଦିଅନ୍ତୁ। ଆଜ୍ଞା କହୁଥିଲି ଟଙ୍କାଟା ଦିଅନ୍ତୁ, ମୋର ସମୟ ନାହିଁ, ମୁଁ ଘରକୁ ଯିବି। ଟିକେ ଶୁଣନ୍ତୁ, ଆଉ ସମସ୍ତଙ୍କ ପାଖରେ ତ ସମୟ ଅଭାବ ବର୍ତ୍ତମାନ, ଟିକେ ଶୁଣନ୍ତୁ। ଆପଣ ଆମେ ଫୋନ କରି ଡକେଇଥିଲୁ। ହଁ କହୁନାହାନ୍ତି, କୁହନ୍ତୁ କ'ଣ କହୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କରୋନା ସମୟ ଆଜ୍ଞା ଦେଖୁଛନ୍ତି ତ, ନିଜ ଛୁଆଟା ଦୋକାନ କରିଛି ଏତେ ଦିନ ହେଲାଣି ଆପଣଙ୍କ ପାଖରେ। ଆଜ୍ଞା ଆଉ ଏତେ ଦିନ ସମୟ ଦେଲାଣି, ଆଉ କିଛି ଦିନ ସମୟ ଦିଅନ୍ତୁ। ଆଜ୍ଞା ମୁଁ ତ ଘର ପୁଣି ଟଙ୍କା ଖର୍ଚ୍ଚ କରି କରିଛି ନା ନାଇଁ? ଆପଣ ଆଜି 3 ମାସ ହେଲାଣି ସମୟ ଦିଆ ହେଲା। ଆପଣ ଘର ଖର୍ଚ୍ଚ କରିକି ମାନୁଛି, ଆପଣ ପଇସା ଖର୍ଚ୍ଚ କରି କରୁଛନ୍ତି। ନିଜର ପିଲାଟା ଏତେ ଦିନ ହେଲା କଲାଣି ଦୋକାନ, ଆଉ ସମୟ ତ ଦିଅନ୍ତୁ କିଛି ଦିନ। ସେ କ'ଣ ଆପଣ ପଳଉଛି ନା କୁଆଡ଼େ ଯାଉଛି? ନାଇଁ ନାଇଁ ନାଇଁ, ତମେ ମତେ ବୁଝେଇବାକୁ ଚେଷ୍ଟା କରନି। ସିଏ ବାବୁ ଘର ଭଡ଼ା ଦବା ଲୋକ, ସିଏ ଘର ଭଡ଼ା ନ ଦେଇ ପାରିଲେ ତମେ କ'ଣ ଦବ ଟଙ୍କାଟା? ନାଇଁ ସିଏ ନ ଦେଇ ପାରିଲେ ସେ କଥା ନୁହେଁ। ଗୋଟେ ମଣିଷ ତ କରୋନା ସମୟ ଦେଖୁଛନ୍ତି। ଓ ମାଷ୍ଟ୍ରେ, ନା ତମେ ଦବ ଟଙ୍କାଟା? ନା ସେଟା ସିଏ ଦେବେ, କିନ୍ତୁ ତମେ ଟିକେ ଧୈର୍ଯ୍ୟ ଧର, ଆମେ ଟିକେ କ'ଣ କଥା ହବା ଆଉ। ଦେଖ ଭାଇ, ମୁଁ ସଫା ସଫା କହିଦଉଛି, ମୁଁ ଆଜି ଟଙ୍କା ଏଠୁ ନେମି, ଘରକୁ ଯିମି, ତା ନହେଲେ ଚେୟାର ପକେଇ ମୁଁ ବସିଲେ, ନହେଲେ ମୋ ଘର ଖାଲି କରେ। ସିଧା କଥା ମୁଁ କହିଦେବି। କ'ଣ କରିବା ନନା, ପ୍ରଦୀପ ଭାଇଙ୍କ କଥା। ଆଉ ସେ ମାଲିକ ତ ପୁରା ଆଜି ତାଙ୍କର ଗୋଟେ ଜିଦ୍ ଯେ ସେ ପଇସା ନେଇକି ଯିବେ। ପ୍ରଦୀପ ଭାଇ କ'ଣ କିଛି ଅଛି ନା ଦଉନା ଆଉ? ଦିଅ ତାଙ୍କୁ କିଛି ଦେଇକି ତାଙ୍କୁ ବିଦାୟ କର, ନହେଲେ ସେ ଦେଖୁଛନ୍ତି ପୁରା ଜିଦି ଧରି ବସିଲେଣି। କ'ଣ କରିବା? କିଛି ନନା ତମ ପାଖରେ ବି କିଛି ସାହାଯ୍ୟ ହବ କି? ସାହାଯ୍ୟ ବୋଲି ସକାଳେ ମୁଁ ଥିଲା ଜଣଙ୍କୁ କେତେ ଘରେ ଘର ଭଡ଼ା ତାଙ୍କର? 3000 ଟଙ୍କା। 3000 ଟଙ୍କା।
ଦେଖିବା 3 ମାସର ନା 9,000 ଟଙ୍କା 9,000 ଟଙ୍କା ମାସ ତାହେଲେ 3 ମାସର 9,000 ଟଙ୍କା। ଦେଖିବା ମୁଁ ଜଣକୁ ଫୋନ୍ କରୁଛି, ଦେଖିବା ସିଏ ଦଉଛନ୍ତି କି ନାହିଁ ଦେଖିବା। ଦେଖ ତମେ ବି କୋଉଠି ଆରେଞ୍ଜ କର, ମୁଁ ବି ନହେଲେ କୋଉଠି ଆରେଞ୍ଜ କରୁଛି, ଦେଖିବା ଗାଁ ପାଖରେ ରହୁଛି ଦେଖିବା। ଆଉ ବ୍ୟସ୍ତ ହେଲେ ନାଇଁ ବ୍ୟସ୍ତ ହବନି, ଆମେ କରୁଛୁ। ହ୍ୟାଲୋ, ହଁ ସୁବ୍ରତ ବାବୁ କୋଉଠି ଅଛନ୍ତି? ଆଜ୍ଞା ଟିକେ କଣ କହୁଥିଲି କି ଟିକେ କାମରେ ଦରକାର ଥିଲା ଆପଣଙ୍କ ପାଖରେ। ଆରେ ନା ସେ ମୋ ନିଜର ଲୋକ ପାଖରେ ଟିକେ ଦରକାର ହେଇଗଲା, ତାର ଅର୍ଜେଣ୍ଟ ଦରକାର ଅଛି ତ। ଆରେ ଟଙ୍କା 9,000 ଟଙ୍କା ଦରକାର ଅଛି, ମୁଁ ତତେ ସନ୍ଧ୍ୟା ବେଳକୁ ଦେଇଦେବି। ହଁ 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 ସେ ଯୋଉ ମୁଁ ଯୋଉ ଦୋକାନରେ ବସେନି, ହଁ ମୁଁ ସେଇ ଦୋକାନରେ ଅଛି, ମତେ ଟିକେ ଆଣିକି ଏବେ ଦେଇଯିବ ଯଦି ଭଲ କଥା। ହଉ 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 ଧନ୍ୟବାଦ ଭାଇ। ଆଜ୍ଞା ହଉ ସେ ଛକରେ ଅଛି, ସେ 5 ମିନିଟ୍ ଭିତରେ ଆସୁଛି, ସାଇଟ୍ ହେଇଯାଉଛି। ଓ ମାଲିକେ ତମ ପଇସା ମିଳିଯିବ ହେଲା। ମୁଁ ସେଇଠୁ ମତେ ଟିକେ କୋଉ କଥାଟା କହିନି ଭାଇ, ଏଇଟା ଭଲ କଥା ନୁହେଁ ନା। ଆଜ୍ଞା ନମସ୍କାର ଆଜ୍ଞା। ଆପଣ ପଇସା କଥା କୁହନ୍ତୁ। ହଁ ଟିକେ ଦରକାର ଅଛି, ସେ ଭାଇଟା ମୋର ଟିକେ ଫସି ଯାଇଛି। ମାଲିକ ଆସିକି ବସୁଛନ୍ତି, ତାର ଅର୍ଜେଣ୍ଟ 3 ମାସର ଘର ଭଡ଼ା ଦରକାର। ତମେ ଦେଇଥାଅ, ପ୍ରଦୀପ ଭାଇ ଦେଇଦେବେ, ନନା ମୁଁ ଦେଇଦେବେ। ଆପଣଙ୍କୁ ସନ୍ଧ୍ୟା ବେଳକୁ ନେଇକି ମୁଁ ପଇସା ଆପଣଙ୍କୁ ଦେଇଦେବି ହେଲା। ହଉ ଭାଇ ବହୁତ ବହୁତ ଧନ୍ୟବାଦ, ଭାଇକି ସାହାଯ୍ୟ କଲେ। ହଉ ଆପଣ ବ୍ୟସ୍ତ ଅଛି, ମୁଁ ଆସୁଛି। ଆଜ୍ଞା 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 ନିଶ୍ଚୟ ଫୋନରେ କଥା ହଉଛି। ଧନ୍ୟବାଦ ବାବୁ। ମାଲିକ ପଇସା ନିଅ। ଯାହା ଗୋଟେ ଏ ଗୋଟେ କାମ ହେଲା ନା ଆଉ ଟଙ୍କାଟା ନହେଲେ ଆଉ କେମିତି କଣ? ତମେ ତ ଜାଣିଛ ଭାଇ, ଟଙ୍କା ବି ନା, ଟଙ୍କା ନହେଲେ ମୁହଁ ବଙ୍କା। ତେଣୁକରି ବାଧ୍ୟ ହେଇକି ମୁଁ ଟିକେ ମୁହଁ ଖରାପ କରିଥିଲି। ତମେ ଆମ ନିଜ ଲୋକ, ଯାହା ମୋର ଆଉ କିଛି କମ୍ପ୍ଲେନ ନାହିଁ। ନା ନା ମାଲିକ ସବୁ ଠିକ ହେଲା ଯେ, ଗୋଟେ କଥା ହଉଛି ଏକା ମାଘକେ ଶୀତ ଯାଏ। ଆମେ ଗୋଟେ ଲୋକକୁ ଏତେ ନିଷ୍ଠୁର ହବାଟା ଠିକ ନୁହେଁ। ମାଷ୍ଟର ଗେଞ୍ଜି ଦେଲ ତ ଆଉ। ହଉ ହଉ ସେଟା ବଡ କଥା ନୁହେଁ, ସମ୍ପର୍କଟା ଗୋଟେ ବଡ ଜିନିଷ ନା। ଆଉ ତମେ ଆଜି କହିଲେ ତାର ବନ୍ଦ କରିଦବ, ତାର ବେପାରଟା ବନ୍ଦ ହେଇଯାଇଥିଲେ ସେ ତା ପରିବାର କେମିତି ପୋଷଣ କରିଥାନ୍ତା? ଅବଶ୍ୟ ତମମାନେ ଯାହା କହୁଛ ଠିକ କହୁଛ, ସେଇଟା ମୋର ଟିକେ ଭୁଲ ଚିନ୍ତାଧାରା ଥିଲା। ତେଣୁକରି ମୁଁ ମୋ ବିଚାରଧାରାକୁ ପରିବର୍ତ୍ତନ କରିବି। ଆଉ ମୁଁ ବି ଏବେଠାରୁ ଉଦାରତା ପୁଣିଆ ଦେଖେଇ ଆଉ କେବେ ବି ତାଙ୍କୁ ଏମିତି କେବେ ଟେନସନ ଦେବିନି। ଆଜ୍ଞା ବହୁତ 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 ଧନ୍ୟବାଦ। ହାय ସାଙ୍ଗମାନେ, ଆଉ ଆମର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆମମାନଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆମମାନେ ଆପଣମାନଙ୍କୁ ପୁଣି ନୂଆ ନୂଆ କିଛି ଭିଡ଼ିଓ କରି ପଠାଇବୁ, ଯେଉଁଥିପାଇଁ କି ଆପଣମାନେ ଆମ ଭିଡ଼ିଓକୁ ଦେଖି ଖୁସି ପାଇବେ। ତ ସାଙ୍ଗମାନେ, ନବବର୍ଷର ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଆମର ଏଇ କୁଞ୍ଜବନ ଟିମ୍ ତରଫରୁ। ହ୍ୟାପି ନବବର୍ଷ 2022, ୱେଲକମ୍ ଟୁ ୟୁ ଆଣ୍ଡ ମେନି ମେନି ହ୍ୟାପି ରିଟର୍ଣ୍ଣସ୍ ଅଫ୍ ଦ ଡେ।